ଆଜି ଯେଉଁଭଳି ଭାବରେ 5 ସଚିବଙ୍କର ଗସ୍ତ ଯୋରନ୍ଦାକୁ ହେଲା ଏବଂ ଯୋରନ୍ଦାରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସୁଥିବା ଭଳିଆ ଆଡ଼ମ୍ବରରେ ତାଙ୍କୁ ସ୍ୱାଗତ କରାଗଲା, ସେଇଟା ଗଣତନ୍ତ୍ର ପାଇଁ ଉପହାସ ଛଡ଼ା ଆଉ କିଛି ନୁହେଁ। ବାରିକେଡ୍ ଚାରିଆଡ଼େ ଲାଗିଛି, ବହୁତ ଆଡ଼ମ୍ବର ହୋଇଛି। ତଳେ ଦେଖିବାକୁ ମିଳିଲା MLA ଆଉ ମନ୍ତ୍ରୀମାନେ ତଳେ ବୁଲୁଛନ୍ତି, ଉପରେ ଅମଲାତାନ୍ତ୍ରିକ ଲୋକମାନଙ୍କର ଭାଷଣ। ଏଗୁଡ଼ା ଗଣତନ୍ତ୍ର ପାଇଁ କେବେ ଶୁଭଙ୍କର ନୁହଁ। ଗଣତନ୍ତ୍ରରେ ମୁଁ କହିଛି ନ୍ୟାୟପାଳିକାର ଗୋଟେ ଅଲଗା ରୋଲ୍ ଅଛି, କାର୍ଯ୍ୟପାଳିକାର ଗୋଟେ ଅଲଗା ରୋଲ୍ ଅଛି, ରାଜନେତାମାନଙ୍କର ଅଲଗା ରୋଲ୍ ଅଛି। ରାଜନେତାଙ୍କର ସ୍ଥାନ ଯେତେବେଳେ ଅମଲାତାନ୍ତ୍ରିକମାନେ ନେଉଛନ୍ତି, ସିଏ ତାମିଲନାଡ଼ୁର ଶଶିକଳା ଷ୍ଟାଇଲରେ ଶାସନ କରିବାକୁ ବସିଛନ୍ତି ଓଡ଼ିଶାରେ, ସେଇଟା କେବେ ଗ୍ରହଣୀୟ ହୋଇପାରିବନି ଗଣତନ୍ତ୍ର ରାଷ୍ଟ୍ରରେ। ତେଣୁ ଯେଉଁମାନେ ଲୋକମାନେ ଭୋଟ୍ ଦେଉଛନ୍ତି, କାହାକୁ MLAକୁ ଭୋଟ୍ ଦେଉଛନ୍ତି, ଲୋକମାନେ ଦେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭୋଟ୍ ଦେଉଛନ୍ତି, ଲୋକମାନେ ପ୍ରଧାନମନ୍ତ୍ରୀଙ୍କୁ ଭୋଟ୍ ଦେଉଛନ୍ତି, କ'ଣ ପାଇଁ? ଜନପ୍ରତିନିଧି ଦେଶକୁ ଶାସନ କରିବେ, ନିର୍ଣ୍ଣୟ ସେମାନେ ନେବେ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି କହିକିରି ଡିକ୍ଲାର କରିବା, 10 କୋଟି ଆମେ ଦେବୁ, ପ୍ରତ୍ୟେକ ଟୁଙ୍ଗୀମାନଙ୍କର ଡେଭଲପମେଣ୍ଟ କରିବୁ, ଏସବୁ ଜିନିଷ ଯେଉଁ ନାମକରଣ କରିବା, ଗୋଟେ ସେତୁର ନାମକରଣ କରିବା, ଏଗୁଡ଼ା ସବୁ MLA ବା ମନ୍ତ୍ରୀମାନଙ୍କର କାମ। MLAର ଏବଂ ମନ୍ତ୍ରୀମାନଙ୍କର କାମ ଆଜି 5 ସଚିବ କରୁଛନ୍ତି, ଏଇଟା ଦେଖିବାକୁ ମିଳୁଛି। ଏବଂ ହେଲିକପ୍ଟରରେ ତାଙ୍କର ତ ମନ୍ତ୍ରୀମାନଙ୍କୁ ହେଲିକପ୍ଟର ମିଳୁନାହିଁ, କିନ୍ତୁ 5 ସଚିବଙ୍କୁ ହେଲିକପ୍ଟର ମିଳୁଛି, ସେ ହେଲିକପ୍ଟରରେ ଆସୁଛନ୍ତି। ବହୁତ ଖର୍ଚ୍ଚ ବହୁଳ କାର୍ଯ୍ୟକ୍ରମ ତାଙ୍କ ପାଇଁ କରାଯାଉଛି। ଏଇଟା ଗଣତନ୍ତ୍ର ହତ୍ୟା ହେଉଛି, ଏଇଟାକୁ କେବଳ ଆମେ ବିରୋଧ କରୁଛୁ। କିନ୍ତୁ ଡେଭଲପମେଣ୍ଟ ପାଇଁ କେବେ ହେଲେ ଆମେ ଭାରତୀୟ ଜନତା ପାର୍ଟି ବିରୋଧ କରିନାହିଁ। ମୁଁ ତ ଡିମାଣ୍ଡ କରିବି ଯେ 15.7 କ୍ରୋର ରୁପି ଯେଉଁ ଆସିଛି ପାଣି ପାଇଁ, ତାକୁ ଏପର୍ଯ୍ୟନ୍ତ କାହିଁ କାମ କରିନ? 2016 ସେ ପଇସା ଦିଆଯାଇଛି, କେନ୍ଦ୍ର ଦେଇଛି, ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସେ କାମ କରିନ। କିନ୍ତୁ ଆଜି କହୁଛ 10 କୋଟି ଟଙ୍କା ଆମେ ଦେବୁ, ଇଲେକ୍ସନ୍ ଆସିଲା ବୋଲି ତୁମର ଏଇଟା ଗୋଟେ ନାଟକ, ତା ଛଡ଼ା ଆଉ କିଛି ନୁହେଁ। ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ତୁମେ ନାଟକ ଚଳେଇଛ, ଯେମିତି ମଝିରେ ଗଲା ହାରି ଫରେନ୍ ସେଠି ଦୁବାଇରେ ଇଆଡ଼ୁ ଛିଆଡ଼ୁ କରି ଗୁଡ଼େ ଓଡ଼ିଆମାନଙ୍କୁ ମିଛ କଥା କହିଲ, ଏଇଠି ସେଇ କଥା ମିଛ କଥା କହୁଛ ଲୋକମାନଙ୍କ ଆଗରେ, ଇଏ ମିଛ ଧରା ପଡ଼ିଯିବ, ଲୋକମାନେ ନିଶ୍ଚୟ ତାର ଇଏ ଜବାବ ଦେବେ। ମୁଁ ଭାବୁଛି ଇଏ ଆଜିର ଦିନରେ ଗଣତନ୍ତ୍ର ହତ୍ୟା ହେଲା ଢେଙ୍କାନାଳରେ, ଏଥିପାଇଁ ଆମେ ଦୁଃଖିତ, ଆମେ ନିଶ୍ଚିତ ଭାବରେ ଏହାର ନିନ୍ଦା କରୁଛୁ।